Hi everyone, welcome to my birthday mini vlog part 2. ସକାଳୁ ଗାଧୋଇ ସାରିଲା ପରେ ମୋତେ ଏଠି ସୋନାଲି ରେଡ଼ି କରିଦେଲା ଆଉ ଏଇଟା ଥିଲା ମୋ ବାର୍ଥଡେର ଫାଇନାଲ୍ ଲୁକ୍। ମୋ ବ୍ୟାକଗ୍ରାଉଣ୍ଡରେ ଥିବା ମହିଳା ଜଣଙ୍କର ଏପର୍ଯ୍ୟନ୍ତ ବି କାମ ସରିନି। ତାପରେ ଆମେ ଚାରିଜଣ ରେଡ଼ି ହେଇସାରିଲା ପରେ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ଯାଇକି ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ବସ୍ରେ ଗଲାବେଳକୁ ଦେଖନ୍ତୁ କେଉଁ ଲେବୁଲର ଭିଡ଼ ଅଛି। ଏତେ ଭିଡ଼ ଭିତରେ ଆମ ଚାରି ଜଣକୁ ପୁଣି ଛିଡ଼ା ହେଇକି ଯିବାକୁ ପଡ଼ିଲା। ସେଠୁ ଓହ୍ଲେଇ ସାରିକି ବସ୍ରୁ ଆମେ ପହଞ୍ଚି ଯାଇଥିଲୁ ଏଇ ଜାଗାରେ। ଆଉ ଏଇ ଜାଗାଟିକୁ ଦେଖି ଜାଣିପାରୁଥିବେ ଆମେମାନେ କେଉଁ ମନ୍ଦିର ଯାଇଥିଲୁ। ହଁ, ଆମେମାନେ ଯାଇଥିଲୁ ଭଦ୍ରକରେ ଥିବା ନଳାଙ୍ଗରେ ସାଇ ମନ୍ଦିର। ସେଠି ବାବାଙ୍କୁ ବହୁତ ଭଲରେ ଦର୍ଶନ କରିସାରିଲା ପରେ ପ୍ରସାଦ ପାଇକି ଆମେ ଚାରିଜଣ ବସିଥିଲୁ ମନ୍ଦିର ବେଡ଼ାରେ। ମନ୍ଦିର ବେଡ଼ାରେ ବସିବାକୁ ମୋତେ ବହୁତ ପସନ୍ଦ, କାହିଁକି ନା ବେଡ଼ାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିସାରିଲେ ନିଜକୁ ଏନର୍ଜେଟିକ୍ ଆଉ ଗୋଟେ ଖୁସି ଫିଲ୍ ହୁଏ। ତାପରେ ଦେଖନ୍ତୁ ଏଇ ଦୁଇ ଜଣକୁ, ଆଙ୍କୁ ଦେଖି ଜାଣିପାରୁଥିବେ ବାହାରେ କେଉଁ ଲେବୁଲର ଖରା ଅଛି। ତାପରେ ଏମିତି ଖରାକୁ ପାର କରି ଆମେ ଯାଇ ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ଆଉ ଏ ଦୁଇ ମହାନ ଆତ୍ମାକୁ ମିଳିଯାଇଥିଲା ଦୁଇଟି ସିଟ୍। ଆମେ ଦୁଇ ଦୁଃଖୀ ଆତ୍ମାକୁ ସେମିତି ଛିଡ଼ା ହେଇକି ପୁଣି ଆସିବାକୁ ପଡ଼ିଥିଲା। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ମିଠା ଦୋକାନରେ। ସେଠୁ କିଛିଟା ମିଠା ଆଣିକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଦୋକାନରେ, କାହିଁ ଏତେ ଖରା ଭିତରେ ଆମର ଦରକାର ଥିଲା କିଛି ଥଣ୍ଡା। ଥଣ୍ଡା ପିଇ ସାରିକି ମୁଁ ଏଠି ମେସ୍ ପିଲାଙ୍କୁ ମିଠା ବାଣ୍ଟି ସାରିକି ଯାଇଥିଲି ମୋର ଦୂରରେ ଥିବା ଏକ୍ସ ରୁମମେଟ୍ ବା ଭଉଣୀମାନଙ୍କୁ ଦେଖା କରିବା ପାଇଁ। ଆଜି ପାଇଁ ରହିଲି ଏତିକି, ଟାଟା।